ଟେଣ୍ଡର ପାଇବି ନାହିଁ। କାକା ଟେଣ୍ଡର ପାଇବ ନାହିଁ। କାକା ସବୁବେଳେ ସମାନ ନଥାଏ, ତା ଛଡ଼ା ଏ ମିଡିଆ ବାଲା ପୁରା ପଛରେ ପଡ଼ି ଯାଇଛନ୍ତି। ହେଇ ଓ ମନ୍ତ୍ରୀ ବାବୁ, ବୁଝି ସୁଝିକିନି କଥା କହୁଛ ନା ଏମିତି କହୁ କହୁ କହିଦେଲ ବା? କାକା ଟିକେ ବୁଝନ୍ତୁ। ଏ ଶୁଣ, ଯେତେବେଳେ ତମେ ଯାହା ଚାହିଁଛ ସବ ମୁଁ ଯୋଗେଇଛି। ଲାଷ୍ଟ ଇଲେକ୍ସନରେ ତମ ପାଇଁ ମୋର ଦୁଇଟା ଛୁଆ ମଲେ। କାକା ମୁହଁ ଖୋଲିଥିଲା? ନାଇଁ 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 ବାୟା ନେଖା ହୁଅ ନାହିଁ। ଟେଣ୍ଡର ପାଇଁ 30 ଲକ୍ଷ ନେଇଛ, ଟେଣ୍ଡରଟା ପାସ୍ କରିଦିଅ। କାକା ଟିକେ ବୁଝନ୍ତୁ, ଏଇଟା ସରକାରୀ କଥା। କାଲି ଯୋଉଟା ବେସରକାରୀ ଥିଲା ଆଜି ସରକାରୀ ହେଇଗଲା? ଆପଣ ବେପାରୀକୁ ବେପାର ଶିଖଉଛ? ସବୁର ଗୋଟେ ଶୁଣ, ବିହାରୀ 50 ଲକ୍ଷ ଦେଇଛି ଟେଣ୍ଡର ପାଇଁ, ମୋଠୁ କେତେ ନବ କୁହ। କାକା ସବୁ କଥାର ଗୋଟେ ଲାଇନ ଲେନ୍ଥ ଅଛି। ହେଲେ ଆପଣ ମନ୍ତ୍ରୀ ବାବୁ, କାକା ଲାଇନରେ ରହିକିନି କାମ କରେ, କେବେ ବି ଧସେଇକିନି ପଶେ ନାହିଁ। ବିହାରୀ ଧସେଇକିନି ପଶୁଛି, ଚୋଟ ଖାଇବ। ଠିକ ଅଛି ଠିକ ଅଛି, ମୁଁ ପଛରେ କଥା ହଉଛି। କାଟିଦେଲା। ହ 13 ତାରିଖ ଦିନ ଟେଣ୍ଡର ଡେଟ୍। 13 ତାରିଖ ଦିନ 11ଟା ଭିତରେ ବିହାରୀ ଯଦି RD ଅଫିସରେ ପହଞ୍ଚିବ, ଟେଣ୍ଡରଟା ତାର ହେଇଯିବ। ଆଉ ଯଦି ନ ପହଞ୍ଚେ? ଆମେ ତାକୁ ପହଞ୍ଚିବାକୁ ଦେବାନି, ହାଇୱେରେ ଜଗିବା। ସିଏ ହାଇୱେ ବାଟେ ଯିବନି, ମୁଁ ତାକୁ ସହଜରେ ବାଟ ଛାଡ଼ିବିନି ବୋଲି ସେ ଭଲ ଭାବରେ ଜାଣେ। ହାଇୱେ ନୁହଁ, ହାଇୱେ ନୁହଁ, ତ ସିଏ ଗାଁ ବାଟରେ ଯିବ। ଗାଁ ବାଟରେ ଯିବ, କିନ୍ତୁ ସେ ବାଟରେ ତାକୁ ଲୁଚିକି ଆଟାକ୍ କରିବାକୁ କୌଣସି ସୁବିଧା ନାହିଁ। ଅଜି ଭୂତ କୋଠି, ଏଇଠି ତମକୁ ଡର ଲାଗୁନି? ଆମର ଦେଖା କରିବା ପାଇଁ ଏଇ ଭୂତ କୋଠି ହେଉଛି ବେଷ୍ଟ ଜାଗା, ଆମେ ଏଇଠି ସବୁବେଳେ ଦେଖା କରିବା, ଓକେ? ମୁଁ ଭାବୁଥିଲି ଭୂତ କୋଠି ପାଖରେ ନ ଜଗିକି ଯଦି ଭାବିବା କାମ ତମର ନୁହଁ। ଆରେ କାକାର ଦେହ ବଳ ସିନା ଦିନକୁ ଦିନ କମୁଛି, ହେଲେ ମୁଣ୍ଡ ବଳ ତେଜିଛି। ଯେତେବେଳେ ମୋ କଥାରୁ ବାହାରକୁ ବାହାରିଛ, ଫସିଛ। ତ 13 ତାରିଖ ଦିନ 10ଟା ଭୂତ କୋଠି। ବିହାରୀଠୁ କେତେ ଟଙ୍କା ନେଇଛୁ ମଇଦାନ ଛାଡ଼ି ପଳେଇବାକୁ? ଆପଣଙ୍କୁ ଠାକୁରଙ୍କ ଭଳିଆ ମାନେ କାକା, ଗୋଡ଼ ଧରୁଛି ଏମିତି କୁହନ୍ତୁନି। ମୋତେ ବିଶ୍ୱାସ କରନ୍ତୁ କାକା। କଲି ତତେ ବିଶ୍ୱାସ କଲି? ତ ମୋତେ ବୁଝେଇକିରି କହ, ଯୋଉ କାମ ପାଇଁ ସକାଳୁ ତୁ ଭୂତ କୋଠିରେ ଛକିଥିଲୁ, ଠିକ ବେଳକୁ କୁଆଡ଼େ ଖସିଗଲୁ, କାହିଁକି ଖସିଗଲୁ? କହ କହ, ବୁଝେଇକିନି କହ। ମୋତେ କ୍ଷମା କରିଦିଅନ୍ତୁ। କ'ଣ କ୍ଷମା କ୍ଷମା ମଗେଇଛୁ ବେ, କ'ଣ କ୍ଷମା ମଗେଇଛୁ? କ୍ଷମା କରିଦେବି, ହଁ କରିଦେଲି ମୁଁ ତତେ କ୍ଷମା, ହେଲେ ମୋର ଯୋଉ ନୁକସାନ ହେଲା କିଏ ଭରଣ କରିବ ବେ? ତୁ ନା ତୋ ବାପା। ଏଇ ଦେଖ, ଇଏ ବିଜୁ ମଲା, ଏଟା ଯଦୁ ଗଲା, ଇଏ ବି ସହିଲା, ତାଙ୍କ ମାଇ ପଗଣ୍ଡାକ ଯାକ ସବୁ ବିଧବା ହେଲେ, ରାଣ୍ଡ ହେଲେ, ତୋରି ପାଇଁ କାକାର ଲୋକସାନ ହେଲା, ବେପାରରେ ଲୋକସାନ ହେଲା ବେ। ଚଳେ, ଭାବିଛ କାକା ବୁଢା ବର ଗଛ, ତମ ମାନଙ୍କ ଭଳିଆ ଓହଳ ଉପରେ ଭରା ଦେଇ ବଞ୍ଚିଛି। ପଳା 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 ମୋ ଆଖି ସାମ୍ନାରୁ। କାକା କ୍ଷମା କରିଦିଅନ୍ତୁ, ଆଉ ଜୀବନରେ ଏମିତି ଭୁଲ କରିବି। ମୁଁ ବଞ୍ଚିଥିଲା ଭିତରେ ତୁ ଯେମିତି ଏ ଘର ଦୁଆର ବନ୍ଧ ନ ମାଡ଼ୁ। ଇଏ ଭିକି, ଇଏ ଅଙ୍କିତା, ଇଏ ଆମ ସତ୍ୟା ଝିଅ, ଆଉ ମୋ ପୁଅ ଭିକି ଏଥର କ୍ଲାସରେ କ'ଣ ସେକେଣ୍ଡ ହେଇଛି। ଆଜିକାଲିକା ପିଲାମାନେ ବେପାର କମ୍, ମାରପିଟ କରିବାକୁ ବେଶୀ ପସନ୍ଦ କରୁଛନ୍ତି, ଆମ ବେଳେ ଏମିତି ନଥିଲା। ନାଇଁ ଦାଦା, ମୋର ବି ମାରପିଟ ଜମା ପସନ୍ଦ ନୁହଁ, ବେକାର ଖର୍ଚ୍ଚ, ଆଗ ମାରପିଟରେ ତାପରେ ହସ୍ପିଟାଲରେ। ମୁଁ ଯାହା କରେ ବେପାର ପାଇଁ କରେ। ମୁଁ ସେଇ ବେପାର କଥା ହିଁ କହିବାକୁ ଆସିଛି, ଆମ ଭିତରେ ପଡ଼ୁନି ବୋଲି ମନ୍ତ୍ରୀ ଆଉ ପୋଲିସ ଏଥିରୁ ଫାଇଦା ଉଠାଉଛନ୍ତି, ଆମେ ଯଦି ମିଶିକିରି ବେପାର କରିବା ଉଭୟଙ୍କ ଲାଭ। ଠିକ ଠିକ, ଆଉ ଗୋଟେ ମେନ୍ କଥା ହେଲା ବଡ଼ଦା, ବିହାରୀ ମୋ ଭିତରେ ଝାମଲା ପାଇଁ ଫ୍ୟାମିଲି ଲୋକଙ୍କୁ ବାହାରକୁ ଛାଡ଼ିବାକୁ ବେଳେବେଳେ ଡର ଲାଗୁଛି। ଠିକ ଅଛି, ଭଲ କଥା,
ବିହାରୀ ଯୋଗୁଁ ମୋର ଯେଉଁ ଲୋକସାନ ହେଇଛି ସେଇଟା ଭରଣ ହେବ, ଆଉ ଫର୍ଦର ସେ ମୋ ବେପାରରେ ମୁଣ୍ଡ ପୂରାଇବ ନାହିଁ। ମୁଁ ହାତ ମିଶାଇବାକୁ ରାଜି। ଏଇଟା ବଡ଼ ଭାଇ ହିସାବରେ ସାନ ଭାଇକୁ ଗୋଟେ ଛୋଟ ଉପହାର। ବଡ଼ଦା ଇଏ ନା ନା, ମନା କରନି ମନା କରନି ମନା କରନି, ମୋ କଥା ରଖ। ଏ ସହରରେ ମୋ ନାଁରେ କିଛି ଜମି ଅଛି, ଏ ତାରି କାଗଜପତ୍ର ଆଜିଠୁ ତମର। ଇଏ ନା ମାନେ ବଡ଼ଦା ହଉ ହେଲା, ଏଥର କୁହ ବିହାରୀ ସାଙ୍ଗେ, ନାଇଁ ବିହାରୀ ଆଉ ବାଘା ସାଙ୍ଗରେ ଭେଟ କେବେ ହବ? ବାଘା ଏଠିକି ଆସିବାକୁ ଟିକେ ହେଲା ହେଲା, ତାକୁ କହିବ କାକା କହିଛି, ସିଏ ଯୋଉଠିକି କହିବ ଯେତେବେଳେ କହିବ କାକା ତା କତିକି ଯିବ। ବାଘାର ରାଗ ବାଘଠୁ ବି ଡେଞ୍ଜର, ମୋ ଛୁଆଙ୍କ କତିରୁ କେତେ ଥର ଶୁଣିଛି, ହେଲେ ଆଜି ବାଘା ତ ହସୁଛି। ମୁଁ ବି ଶୁଣିଛି କାକା, ସେଇ ମେଘ ଯେ ଗରଜେବି ଆଉ ବରସେବି। ବହୁତ ହଣାକଟା ହେଇଗଲା, ଏଥର ଆପଣଙ୍କଠୁ ବେପାର ଶିଖିବି। ସେ ହଣାମରା ବି ବେପାର ପାଇଁ, ଏ ବୁଝାମଣା ବି ବେପାର ପାଇଁ, ଏବଂ ଦିହକୁ ନବାର ନାହିଁ। ଭାଇରେ ଯଦି ବନ୍ଧୁ ହେଇକିନି ବେପାର ଜମିଲା, ତାହେଲେ ଦୁଶ୍ମନୀ କ୍ୟା? ଗୋଟାଏ ହାତରେ ତାଳି ବାଜୁନଥିଲା, ଏଣିକି ବାଜିବ, ଆଉ ସେ ଆବାଜ ସାରା ସହର ଶୁଣିବ। ସବ ସରକାରୀ କାମ ତମର ଆମର ବାଣ୍ଟିକିନି ନବା। ସେ ମନ୍ତ୍ରୀଟା ବହୁତ ଭାଉ ଖାଉଛି, ତାକୁ ଆମେ ଖାଇଦବା, ଆର ଇଲେକ୍ସନକୁ ସେ ନଥବ। ଭାଇରେ ଇଲେକ୍ସନ ବି କାକା କରେ, ସିଲେକ୍ସନ ବି କାକା କରେ। ଗୋଟେ ନାଗୁଆ ଟେନସନ ଗଲା, ଏଥର ବେପାର ଜମିବ। ଏତେ ଦିନେ କେରେ ଶାନ୍ତି ମିଳିଲା, ଥ୍ୟାଙ୍କ ୟୁ। କାକାଙ୍କୁ ଟିକେ ଶାନ୍ତିରେ ବସିବା ପାଇଁ ଦିଅ। ଜାଣ ଗୋଟାଏ ନାଗୁଆ ଟେନସନ ଗଲା, ଏଣିକି ବେପାର ଜମିବ। ଥ୍ୟାଙ୍କ ୟୁ। ସେ ବୁଝାମଣା ବି ବେପାର ପାଇଁ ଥିଲା, ଏ ହଣାକଟା ବି ବେପାର ପାଇଁ, ଦେହକୁ ନବାର ନାହିଁ।